ନାରୀ ପ୍ରତ୍ୟେକ କ୍ଷେତ୍ରରେ ଆଗରେ ଅଛି, ଉଚ୍ଚ ଲେବୁଲରେ ମଧ୍ୟ ଅଛି। ଆପଣ ଦିନ ଥିଲା ଯେଉଁମାନେ ଭାବୁଥିଲେ କି ନାରୀମାନେ କେବଳ ଘରର ଦାୟିତ୍ୱ ନେଉଥିଲେ, ପିଲା ଛୁଆଙ୍କ ଦାୟିତ୍ୱ ନେଉଥିଲେ, ରୋଷେଇବାସ କରି ଖାଲି ଘରକୁ ଖାଇବାକୁ ଦେଉଥିଲେ, ବାହା ହୋଇକି ସଂସାର କରୁଥିଲେ, ତାହା ବି ଯେଉଁ ଚିନ୍ତାଧାରା ବଦଳିଛି। ଏବେ ନାରୀମାନେ ପ୍ରତ୍ୟେକ କ୍ଷେତ୍ରରେ ବହୁତ ଉଚ୍ଚ ସ୍ତରକୁ ଯାଇଛନ୍ତି, ଭଲ ନିଜ ନିଜର ନାଁ ପରିଚୟ ସୃଷ୍ଟି କରିଛନ୍ତି। ଆଉ ନାରୀ ଆଜି ଅବଳା କି ଦୁର୍ବଳ ହୋଇକି ନାହିଁ, ନାରୀ ଆଜି ସବଳ ହୋଇସାରିଛି। ଆଉ ଅଗ୍ରସର ଟିଭି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ନାରୀ ଶକ୍ତି ଯେଉଁ ଶୁଭାରମ୍ଭ କରିବାକୁ ଯାଉଛନ୍ତି ଏପିସୋଡ଼, ସେଥିପାଇଁ ମୋ ତରଫରୁ ଅନେକ ଶୁଭେଚ୍ଛା ଅଭିନନ୍ଦନ। Argos Nari Shakti Unlimited Season 3। जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।